ରେଶମ ସହର ବ୍ରହ୍ମପୁରବାସୀଙ୍କ ପାଇଁ 2021 ଆଣିଛି ଏକ ସୁଖର ମୁହୂର୍ତ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନୂଆବର୍ଷ ଭେଟି ଭାବରେ ରାମଲିଙ୍ଗେଶ୍ୱର ଜଳାଶୟ ଓ ପାର୍କର ଲୋକାର୍ପଣ କରିଛନ୍ତି। ଦକ୍ଷିଣ ଓଡ଼ିଶା ବିଶେଷ କରି ଗଞ୍ଜାମ ଜିଲ୍ଲାରେ ପର୍ଯ୍ୟଟନରେ ବିକାଶ ଓ ସହର ସୌନ୍ଦର୍ଯ୍ୟକରଣରେ ଏକ ବିଶେଷ ଭୂମିକା ଗ୍ରହଣ କରିଛି ବ୍ରହ୍ମପୁର ସହର ମଧ୍ୟଭାଗରେ ଥିବା ଏହି ପାର୍କ। 1500 ବର୍ଗ ମିଟର ପରିମିତ ଏହି ଜଳାଶୟର ପୁନରୁଦ୍ଧାର ସହ 12 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ପାର୍କ ନିର୍ମାଣ କରାଯାଇଛି। ବନ୍ଧ ପଡ଼ିଥିଲା ଆଳିଆ ଆବର୍ଜନା ବହୁତ ବର୍ଷ ହେଲା ଧରି, ଆଜି ନବୀନ ସରକାର ମ୍ୟୁନିସିପାଲ କର୍ପୋରେସନ ସହିତ ହାତ ମିଳେଇ ଯୋ ଉନ୍ନତି କରିଛନ୍ତି, ବହୁତ ଏ ବନ୍ଧ ଦେଖିବାକୁ ଭଲ ଲାଗୁଛି। ଏ ଯୋ ରାମଣିଆ ବନ୍ଧ ହେଇଥିଲା ବହୁତ ବର୍ଷ ହେଲା, ବହୁତ ଖରାପ ମଧ୍ୟ ଥିଲା, ଆଜି ଯାହା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ବହୁତ ଭଲ କରିଛନ୍ତି, ପିଲାମାନଙ୍କୁ ଧରି ଆସି କିଛି ଏନ୍ଜୟ କରିପାରିବୁ। ଆମର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଯାହା କରୁଛନ୍ତି ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ବହୁତ ଭଲ କରୁଛନ୍ତି। ଏହାର ମଧ୍ୟଭାଗରେ ମହାଦେବଙ୍କର ବିଶାଳ ମୂର୍ତ୍ତି ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି। ଚିକ୍ମି କାଲୁଅରେ ଝଲସୁଥିବା ପାର୍କଟି ମନକୁ ମୋହି ନେଉଛି। ଅବସର ବିନୋଦନର ଏକ ଉତ୍କୃଷ୍ଟ ମାଧ୍ୟମ ସାଜିଛି ଏହି ରାମଲିଙ୍ଗେଶ୍ୱର ପାର୍କ। ବ୍ରହ୍ମପୁରକୁ ଆଦର୍ଶ ସହର ଭାବରେ ଗଢ଼ି ତୋଳିବାର ପ୍ରୟାସ ଜାରି ରଖିଛନ୍ତି ରାଜ୍ୟ ସରକାର। ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହି ଅବସରରେ ରାମଲିଙ୍ଗେଶ୍ୱର ଜଳାଶୟକୁ ପରିଷ୍କାର ଓ ସୌନ୍ଦର୍ଯ୍ୟପୂର୍ଣ୍ଣ ପରିବେଶକୁ ସୁରକ୍ଷିତ ରଖିବା ପାଇଁ ଆହ୍ୱାନ କରିଛନ୍ତି।